ଦିଅ ଆମର ଦୁଇଟା ଦିଅ ଦୁଇଟା ଦୋକାନ ଖୋଲା ହେଇଛି କି ଆଉ ଗୋଟେ କେଇଟି ଦୋକାନ ଖୋଲିଛ ସେକେଣ୍ଡ ଦୋକାନ ନା ଆମର ମିଶେଇକି ତୁ ଯେଟା ଭଲ ଲାଗିବ ସେଇଟା ଦିଅ ଯେଟା ଭଲ ଲାଗିବ ସେଇଟା ଦିଅ ଦୋକାନ କେତେବେଳେ କେମିତି ଖୋଲା ହୁଏ ଟାଇମ୍ ଦଶ ସକାଳ ଦଶରୁ ରାତି ଏଗାର ପ୍ରାଇସ୍ କେତେ ରହୁଛି ପ୍ରାଇସ୍ ଦାମ୍ କେତେ ପନ୍ଦର ନା ଫ୍ଲେଭର ଲେମନ୍ କଲା ଅରେଞ୍ଜ ମିକ୍ସ ଅଛି ସବୁ ନା କେମିତି ଟେଷ୍ଟ ବାସ୍ ତମର ଗୋଟେ ଭିଡ଼ିଓ ଉଠେଇବନି ଚାଲିଛି ତ ଗୋଡ଼ା